ବିଜ୍ଞାପନରେ ଓଡ଼ିଆ ଶବ୍ଦକୁ ବିକୃତ କରୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ରଜ ପାଇଁ ଛପା ଯାଇଥିବା ବିଭିନ୍ନ ବିଜ୍ଞାପନରେ ରଜକୁ ଇଂରାଜୀରେ ରଜୋ ଲେଖାଯାଇଛି, ଯାହାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଚାଲିଛି ଜୋରଦାର କ୍ୟାମ୍ପେନ୍, ଯେଉଁଥିରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକେ। ରଜୋ ନୁହେଁ ରଜ, ବିଭିନ୍ନ କମ୍ପାନୀ ପକ୍ଷରୁ ଦିଆଯାଇଥିବା ବିଜ୍ଞାପନରେ ରଜକୁ ଇଂରାଜୀରେ ରଜୋ ବୋଲି ଲେଖାଯାଉଛି, ଯାହାକୁ ବିରୋଧ କରି ସୋସିଆଲ ମିଡିଆରେ ଆରମ୍ଭ ହୋଇଛି କ୍ୟାମ୍ପେନ୍। ସମାଜସେବୀ ରୁଦ୍ରପ୍ରସନ୍ନ ରଥ ଆରମ୍ଭ କରିଥିବା ଏହି କ୍ୟାମ୍ପେନ୍କୁ ବିପୁଳ ଜନସମର୍ଥନ ମିଳିଛି। ଦେଶ ବିଦେଶରୁ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି ଏହି କ୍ୟାମ୍ପେନ୍ରେ। ପିଲାରୁ ବୟସ୍କ ସମସ୍ତେ ହାତରେ ରଜ ନୁହେଁ ରଜ ଲେଖି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। ଏକ ଅଭିଯାନ ପାଇଁ ଅନେକ ଜନସମର୍ଥନ ମିଳିଛି, ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ଏ ଅଭିଯାନ ହେଉଛି ଗୋଟେ ମାନସିକତା ବିରୁଦ୍ଧରେ, ଯେଉଁ ମାନସିକତା ଆମକୁ ବାଧ୍ୟ କରୁଛି ରଜକୁ ଆର୍ ଏ ଜେ ଓ ବୋଲି ଲେଖିବା ପାଇଁ ବା ପଢ଼ିବା ପାଇଁ, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆଉ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେମିତି ଆମ ଭାଷାଟା ଶୁଦ୍ଧ ରହିବ, ଯେମିତି ଆମେ ତାକୁ ଠିକ୍ ଭାବେ ଲେଖିବା। ତେଣୁ ଏଥିରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଆଉ ଦୋଷ ଉଭୟ ମୁଣ୍ଡିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ସଚେତନ ହୋଇନାହାନ୍ତି। ଯେଉଁଟାକି ଆରମ୍ଭରୁ ରଜ କରି ଆସିଥିଲୁ, ଏବେ ସେଇଟା ସେ ରଜ କରିଦେଉଛନ୍ତି। ଆମେ ଛୋଟବେଳୁ ସେଇଟା ରଜ ହିଁ କେବଳ ଶୁଣି ଆସିଥିଲୁ, କିନ୍ତୁ ଏବେ ସେଇଟା ରଜ କରିଦେଉଛନ୍ତି, ସେଇଟା ତ ଭଲ ଲାଗୁନି, କିନ୍ତୁ ସେଥିପାଇଁ ପ୍ରତିବାଦ କରିବା ଦରକାର। ଓଡ଼ିଶାର ଗଣପର୍ବ ରଜ, ଏହି ସମୟରେ ଭଲ ବ୍ୟବସାୟ ପାଇଁ ବିଭିନ୍ନ କମ୍ପାନୀ ଓ ବ୍ୟବସାୟିକ ସଂସ୍ଥା ଲୋଭନୀୟ ଅଫର ଦେଇଥାନ୍ତି, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଛପାଇଥାନ୍ତି ବିଜ୍ଞାପନ ଓ ହୋର୍ଡିଂ, ଯେଉଁଥିରେ ଇଂରାଜୀରେ ରଜ ବଦଳରେ ରଜୋ ଲେଖାଯାଉଛି। ଅଧିକାଂଶ ବିଜ୍ଞାପନ କଲିକତାରେ ପ୍ରସ୍ତୁତ ହେଉଥିବାରୁ ଏଥିରେ ବଙ୍ଗଳା ଶବ୍ଦର ପ୍ରଭାବ ପଡୁଛି, ତେଣୁ ଏ ଦିଗରେ ବିଜ୍ଞାପନଦାତାମାନେ ସଚେତନ ହେବା ଜରୁରୀ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି। ଇଏ ହେଉଛି ବଙ୍ଗଳାର ପ୍ରଭାବ, ସେମାନେ ରଜ ବୋଲି କହନ୍ତି, ଦୁର୍ଗା ପୂଜା ଆମେ କହନ୍ତି, ସେମାନେ କହନ୍ତି ପୂଜୋ। ବିଜ୍ଞାପନଦାତାମାନେ ଯେତେବେଳେ ଓଡ଼ିଆରେ ବିଜ୍ଞାପନ ଦେଉଛନ୍ତି, ସେମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବା କଥା, ତାକୁ ନଦେବା ଫଳରେ ଆଜି ବିକୃତ ବିଜ୍ଞାପନ ସବୁ ପରିବେଷିତ ହେଉଛି। ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ, ସେମାନେ ଦୃଢ଼ ସ୍ୱର ଉତ୍ତୋଳନ କରିବା ଦରକାର। ଫେସବୁକ୍, ଟ୍ୱିଟର ଠାରୁ ଆରମ୍ଭ କରି ସର୍ବସାଧାରଣ ସ୍ଥାନ ସବୁଠି ଏବେ ରଜ ନୁହେଁ ରଜ ଅଭିଯାନକୁ ନେଇ ଚର୍ଚ୍ଚା। କିଛି କମ୍ପାନୀ ସେମାନଙ୍କ ବିଜ୍ଞାପନରେ ପରିବର୍ତ୍ତନ ମଧ୍ୟ କରିଥିବା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।